ଏବେ ଦେଖନ୍ତୁ ଆମର ସୁଟିଂ ସେଟ୍ରେ ପହଞ୍ଚିକି ଖାଇବା ଆରମ୍ଭ ହେଇଗଲାଣି। ଖାସ୍ତା ଦିଆ କଚୋଡ଼ି, ଇଟଲି, ବରା ତା ସହିତ ଘୁଗୁନି ଯେ ସ୍ପେଶାଲ୍ ଘୁଗୁନି ବହଳିଆ ପୁରା ପାଟିରେ ପକାଇଦେଲେ ଖାଲି ବୋହିବ ଧୀରେ ଧୀରେ। ବିକ୍ରମ ବାବୁ ସେ ମଜା ନେଉଛନ୍ତି କଚୋଡ଼ି ପୁରୀ ବରାର କେତେ ଆରାମରେ। ଓଃ ସ୍ୱର୍ଗ ସ୍ୱର୍ଗ ଲାଗୁଛି ରଣ୍ଟିରେ ଗଡ଼ିଗଲା ବେଳକୁ। ଆମର ଚନ୍ଦନ ବାବୁ ପୁରା ମଜେଇ ମଜେଇ ଖାଉଛନ୍ତି। ମାନେ ଖାଇବାର ମଜାଟା ସେ ନେଉଛନ୍ତି। ଦେଖ ଏ ଜିଭଟା ବାହାରିକି ପାଟିଟାକୁ କରିଦେଲା ବେଳକୁ ଭିତରୁ ପଳାଉଛି ଖାଇକି ବସୁଛନ୍ତି। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ପଳେଇ ଆସନ୍ତୁ। ଗରମ ଗରମ କଚୋଡ଼ି ତା ସହିତ ଇଟଲି ବରା ଇଟଲି ହେଇଛି ପୁରା ତୁଳା ପାଟିରେ ପକଉ ମିଳେଇ ଯାଉଛି ଇଟଲି। ଓଃ ଆରେ ବାପ ରେ ବାପ, ମଣ୍ଡା ପିଠା ଗୋଟେ ମାନେ ଚାରିଟା ଇଟଲି ଖାଇବା ଦ୍ୱିପହରେ ଖାଇବନି। ଯାହା ଭଲ ଖାଇବାଟା ଦେଉଛନ୍ତି। ତୋ ପାଇଁ ତୋର ପାଇଁ ସିରିଏଲ୍ ତରଙ୍ଗ ପ୍ରଡକ୍ସନ୍ର ଜଳଖିଆଟା ବହୁତ ଦମଦାର ଦେଉଛନ୍ତି। ଆଉ ଏମିତି ଜଳଖିଆ ଆମେ କେଉଁ ସିରିଏଲ୍ରେ ଖାଇନୁ। ବାସ୍ ଏବେ ଖାଇ ପିଇ ଆମେ ମାଡ଼ିଯିବା ଆମର ଲୋକେସନ୍। ଏବେ ଆମେ ପୁଷ୍ପଙ୍ଗିର ଅଛୁ ସେଟ୍ରେ। କିଛି ସମୟ ଜଳଖିଆ ପରେ ଏବେ କିଛି ସମୟ ପରେ ଆରମ୍ଭ ହୋଇଯିବ ଆମର କାମ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଟିକେ ପରେ।